ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ ମହୋଦୟ, ଆଜ୍ଞା ଟିକେ ଶୁଣିବେ କି? ଆପଣଙ୍କ ସରକାର, ବିଜେପି ସରକାର ବିଗତ 9 ମାସ ଭିତରେ 21,000 କୋଟି ଟଙ୍କାର ଋଣ କରିଛି। ଏତେ କୋଟି ଟଙ୍କାର ଋଣ କରିକି ଆପଣ କଣ କଲେ ନା, ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ 5,000 ଟଙ୍କା ଲେଖା ଧଡାଧଡ ସାଙ୍କସନ କଲେ। କିନ୍ତୁ ସେପଟରେ ଆମ ଓଡିଶାର ମେଧାବୀ ଛାତ୍ରଛାତ୍ରୀ ମାନେ ଏପର୍ଯ୍ୟନ୍ତ ସେମାନଙ୍କର ସ୍କଲାରସିପ ପଇସାଟିଏ ଠିକ ସେ ପାଇପାରିଲେ ନାହିଁ। ତାହେଲେ ଆପଣ ଏତେ କୋଟି ଟଙ୍କା ଋଣ କରିକି ଲାଭ କଣ? ପ୍ରଥମେ ଆପଣଙ୍କର ବିଜେପି ସରକାର ଛାତ୍ରଛାତ୍ରୀ ମାନଙ୍କର ନୂଆ ଓ ସ୍କଲାରସିପ କୁ ବନ୍ଦ କଲା, ଆଉ ତାପରେ ରେଗୁଲାର ସ୍କଲାରସିପ ର ପଇସା ଦବା ପାଇଁ ଆପଣଙ୍କ ସରକାର ପାଖରେ ବୋଧହୁଏ ଦମ ନାହିଁ। ସେଥିପାଇଁ ପିଲାମାନେ ଡିସେମ୍ବର ମାସରୁ ସ୍କଲାରସିପ ଆପ୍ଲାଏ କଲେ ସୁଦ୍ଧା ମାର୍ଚ୍ଚ ମାସ ହେଇଗଲାଣି, ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରି ନାହିଁ। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସ୍କଲାରସିପ ପଇସା ଧଡାଧଡ ସାଙ୍କସନ ହଉଥିଲା, କାହିଁକି ନା ନବୀନ ପଟ୍ଟନାୟକ ଜାଣିଥିଲେ ଯେ ଗରିବ ଛାତ୍ରଛାତ୍ରୀ ମାନଙ୍କର ଦୁଃଖ କଣ। କିନ୍ତୁ ଦୁଃଖର ବିଷୟ ଯେ ଆପଣ ଜଣେ ଶିକ୍ଷକ ହୋଇ ମଧ୍ୟ ଆପଣ ଜାଣିପାରୁନାହାନ୍ତି ଯେ ଗରିବ ଛାତ୍ରଛାତ୍ରୀ ମାନଙ୍କର ଦୁଃଖ କଣ। ତ ଭାଇ ଓ ଭଉଣୀ ମାନେ, ଯୋଉମାନଙ୍କୁ ଆଜି ପର୍ଯ୍ୟନ୍ତ ସ୍କଲାରସିପ ପଇସା ମିଳିପାରି ନାହିଁ, ସେମାନେ ଏ ଭିଡିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ସିଏମ ମୋହନ ମାଝୀଙ୍କ ପାଖରେ ଏ ଭିଡିଓଟି ପହଞ୍ଚିବ ଏବଂ ତାଙ୍କର ଚେତା ପଶିବ ଯେ ଛାତ୍ରଛାତ୍ରୀ ମାନଙ୍କୁ ସ୍କଲାରସିପ ପଇସାଟିଏ ଦବା କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ନମସ୍କାର, ଜୟ ଜଗନ୍ନାଥ।